କରିବା ରୂପକ ଅଳଙ୍କାର। ରୂପକ ଅଳଙ୍କାର କହିଲେ ଏହା ହେଉଛି ଉପମାନ ପ୍ରଧାନ, ଏଥିରେ ଉପମାନକୁ ବେଶୀ ପ୍ରାଧାନ୍ୟ ଦିଆଯାଇଥାଏ। ଆମେ ଜାଣିଛେ ଏହା ଅର୍ଥ ଅଳଙ୍କାରର ଅନ୍ତର୍ଭୁକ୍ତ ଅଟେ। ଅର୍ଥ ଅଳଙ୍କାରରେ ଯେମିତି ଆମେ ପଢ଼ୁଥିଲେ ଉପମା, ଆମେ ପଢ଼ୁଥିଲେ ଉତ୍ପ୍ରେକ୍ଷା, ଆମେ ପଢ଼ିବା ବ୍ୟତିରେକ ଏବଂ ରୂପକ, ଏଭଳି ଭାବରେ ଯାହାଦ୍ୱାରା ଅର୍ଥ ରମଣୀୟ ହୁଏ, ଚିତ୍ତାକର୍ଷକ ହୁଏ, ଆକର୍ଷଣୀୟ ହୁଏ, ଆମେ ତାକୁ କହିବା ଅର୍ଥ ଅଳଙ୍କାର। ଏଇଭଳି ଭାବରେ ଆମେ ଆଜି ନେବା ରୂପକ ଅଳଙ୍କାର ହେଉଛି ଅର୍ଥ ଅଳଙ୍କାର ଅନ୍ତର୍ଗତ। ଆମେ ପ୍ରଥମକରି ଦେଖିବା ଯେ ରୂପକ ଅଳଙ୍କାର କ'ଣ ନା, ଯେଉଁଠାରେ ଉପମେୟ ଏବଂ ଉପମାନ ମଧ୍ୟରେ ଅଭେଦ ପରିକଳ୍ପିତ ହୁଏ ବା ଅଭେଦ ପରିକଥିତ ହୁଏ, ତାହାକୁ ଆମେ କହିବା ରୂପକ ଅଳଙ୍କାର। ଉପମାନ ଯେଭଳି ଭାବରେ, ଉପମେୟ ମଧ୍ୟ ସେଭଳି ଭାବରେ, କୌଣସି ଭିନ୍ନ ଭିନ୍ନ ନାହିଁ। ପୂର୍ବରୁ ଆମେ ଯେଉଁ ପଢ଼ିଥିଲେ ଉପମା ଅଳଙ୍କାର, ଉପମା ଅଳଙ୍କାର କ'ଣ ଥିଲା ନା ସାଦୃଶ୍ୟ ବର୍ଣ୍ଣିତ ହୋଇଥିଲା ଉପମାନ ଏବଂ ଉପମା ମଧ୍ୟରେ, କିନ୍ତୁ ଏଠାରେ କ'ଣ କରାଗଲା ନା ଅଭେଦ ପରିକଳ୍ପିତ, ଯାହା ଉପମାନ ତାହା ଉପମେୟ। ଆସନ୍ତୁ ଆମେ କବି ଗଙ୍ଗାଧରଙ୍କ ତପସ୍ୱିନୀ କାବ୍ୟରୁ ଏକ ଉଦାହରଣ ନେବା। ଯଥାର୍ଥରେ ସେ ଯେମିତି କହିଥିଲେ, ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର, ଜଞ୍ଜାଳ ଜଳ ଦଳେ ଆବିଳ ଦର। ଏଠି ରୂପକ ଅଳଙ୍କାର କିଭଳି ଭାବରେ ଆମେ ଚିହ୍ନଟ କରିବା ନା, କୁହାଯାଇଛି ଜଞ୍ଜାଳ ଜଳ ଦଳେ ଆବିଳ ଉଦର, ଦରିଦ୍ରତା ପଙ୍କ ପୂର୍ଣ୍ଣ ମୋ ଜୀବନ ସର। ଦରିଦ୍ରତାକୁ ଯଦି ଆମେ ଉପମେୟ କହିବା, ତା ଉପରେ ପଙ୍କର ଆରୋପ କରାଯାଇଛି, ଉପମାନର ଆରୋପ କରାଯାଇଛି। ମୁଁ ପ୍ରଥମରୁ ହିଁ କହିଛି ଏହି ଅଳଙ୍କାରରେ ଉପମେୟ ଉପରେ ଉପମାନର ଆରୋପ ହୋଇଥାଏ, ଏହି ଅଳଙ୍କାରରେ ଉପମେୟ ଉପରେ ଉପମାନର ଆରୋପ ହୋଇଥାଏ। ଯଥାକ୍ରମେ ଦରିଦ୍ରତା ଉପରେ ପଙ୍କର ଆରୋପ କରାଯାଇଛି, ଜୀବନ ଉପରେ ସରର ଆରୋପ କରାଯାଇଛି, ଭାବରେ ତେଣୁ ଆମେ ଏହାକୁ କହିବା ଏହା ହେଉଛି ରୂପକ ଅଳଙ୍କାର। ଆଉ ଏକ ଉଦାହରଣ ଦେଖିବା, ଆଶା ପାରିଜାତ ଫୁଟିବ ହୃଦୟ ନନ୍ଦନ ବନେ, କର୍ମ ଭକ୍ତି ଜ୍ଞାନ ସୌରଭ ବ୍ୟାପି ଜୀବ ଜୀବନେ। କୁହାଗଲା ଆଶା ପାରିଜାତ ଫୁଟିବ ହୃଦୟ ନନ୍ଦନ ବନେ, ହୃଦୟ ରୂପକ ନନ୍ଦନ ବନରେ ଆଶା ପାରିଜାତ ଫୁଟିବ। ଆଶା ଯଦି ପାରିଜାତ ହୁଏ ନାହିଁ, ଆଶା ଯଦି ପାରିଜାତ ହୁଏ ତାହେଲେ କଣ ହବ ନା ହୃଦୟ ରୂପକ ନନ୍ଦନ ବନରେ ତାହା ପ୍ରସ୍ଫୁଟିତ ହବ। ଗୋଟିଏ କାର୍ଯ୍ୟ ସାଧିତ ହେଲେ ଅନ୍ୟ କାର୍ଯ୍ୟଟି ଆପେ ଆପେ ସାଧିତ ହେଇଥାଏ, ଏହି କାରଣରୁ ଆମେ ଏହାକୁ ମଧ୍ୟ କହିବା ଏହା ପରମ୍ପରିତ ରୂପକ। ଗୋଟିଏ କାର୍ଯ୍ୟ ଆଶା ଯଦି ପାରିଜାତ ହବ ତା ପାଇଁ କ୍ଷେତ୍ର ପ୍ରସ୍ତୁତ ହବ ନାହିଁ, ହୃଦୟଟା ହେଇଯିବ ନନ୍ଦନ ବନ। ଧନ୍ୟବାଦ। କି କହିବ କିସ କରିବ କିଛି ହିଁ ଭାବି ନ ପାରିଲା ମନେ, ବିସ୍ମୟ ବିମୁତ ବ୍ୟାପି ଗଲା ତାର ସହସା ହୃଦୟ ଗଗନେ, ହୃଦୟ ଗଗନେ, ହୃଦୟ ଗଗନ। ତେଣୁ ଏହାକୁ ଆମେ କହିବା ପରମ୍ପରିକ ରୂପକ। ଏହି ମର୍ମରେ ବିଦଗ୍ଧ ଚିନ୍ତାମଣିର କାବ୍ୟକାର ଅଭିମନ୍ୟୁ ସାମନ୍ତ ସିଂହାରଙ୍କର ବିଦଗ୍ଧ ଚିନ୍ତାମଣିର ଆଉ ଏକ ସୁନ୍ଦର ଉଦାହରଣ ଅଛି, ଧୀର ଚକ୍ର ରୁଦ ପଦ୍ମ ମିହିର ରସିକ ରସ ରତନ ଭଣ୍ଡାର। ଏଗୁଡ଼ିକ ହେଉଛି ପରମ୍ପରିକ ରୂପକ। ଆହୁରି ଓଡ଼ିଆ ସାହିତ୍ୟରେ ଅନେକ ସୁନ୍ଦର ସୁନ୍ଦର ରୂପକ ଅଳଙ୍କାର ଅଛି। ଆମେ ରୂପକ ଅଳଙ୍କାରକୁ ପିଲାମାନେ ତିନି ଭାଗରେ ନେବା, ଗୋଟିଏ ହେଉଛି ପରମ୍ପରିକ ରୂପକ ଯାହା ଆମେ ଆଲୋଚନା କଲେ, ଆଉ ଏକ ରୂପକ ଆସିବ ସାଙ୍ଗ ରୂପକ, ଆଉ ଏକ ରୂପକ ଆସିବ ନିରଙ୍ଗ ରୂପକ। ପିଲାମାନେ ରୂପକ ଅଳଙ୍କାରର ଆମେ ଆଉ ଏକ ବିଭାଗ ବୁଝିବା, ଯାହାକୁ ଆମେ କହିବା ସାଙ୍ଗପାଙ୍ଗ ରୂପକ। ଏହାକୁ କୁହାଯାଏ ସାଙ୍ଗ ରୂପକ ବା ସାଙ୍ଗପାଙ୍ଗ ରୂପକ କୁହାଯାଏ। କାହିଁକି ଆକୁ କହିବା ନା, ବିଭିନ୍ନ ଅଙ୍ଗ ବିଶିଷ୍ଟ ଉପମେୟରେ ଉପମାନର ବିଭିନ୍ନ ଅଙ୍ଗ ଆରୋପିତ ହେଲେ ଆମେ ଏହାକୁ କହିବା ସାଙ୍ଗ ରୂପକ। ଆଉ ଥରେ କହିବି, ବିଭିନ୍ନ ଅଙ୍ଗ ବିଶିଷ୍ଟ ଉପମେୟରେ ଉପମାନର ଅଙ୍ଗ ଆରୋପିତ ହେଲେ ଆମେ ଏହାକୁ କହିବା ସାଙ୍ଗ ରୂପକ। କଣ ସାଙ୍ଗ ରୂପକ ଆମେ ଦେଖିବା, ଆମେ ପିଲାମାନେ ନେଇଛେ ଭକ୍ତ କବି ଦୀନକୃଷ୍ଣ ଦାସଙ୍କର ରସକଲ୍ଲୋଳର ଏକ ପଦ ନେଇଛେ ନାହିଁ, ରସକଲ୍ଲୋଳର ଏକ ପଦ ଆମେ ନେଇଛେ, କବିତା ବନିତା କବିତା ପିତା କହିବା ଲୋକ ତାର ଉପମାତା, କଲେ ଭୋଗ ତାକୁ ରସିକ ନେତା କେତେ ହିଁ ଅବାର ହୋଇ
ସା ତୁମତୀ ଗୁଆର କେବଳ ବୋଇ ମାତ୍ର ଭାଇ ତାର। ଦେଖନ୍ତୁ ଉପମେୟର ବିଭିନ୍ନ ଅଙ୍ଗ ଉପରେ କିଭଳି ଉପମାନର ବିଭିନ୍ନ ଅଙ୍ଗ ସବୁ ଆରମ୍ଭ ହଉଛି ଦେଖିବା। ଦେଖନ୍ତୁ କବିତା ବନିତା କବିତା ପିତା ନାଇଁ କଣ କରାଯାଇଛି କବିତା କବିତା ଠାରେ ବନିତା ଏବଂ କବି ଠାରେ ପିତା ଆରୋପଣ କରାଯାଇଛି ଏବଂ କହିବା ଲୋକ ଠାରେ ଉପମାତା ନାଇଁ ଆରୋପଣ କରାଯାଇଛି ଏବଂ କୁମତୀ ଗୁଆର ହଉଛି କଣ ତାର ବୈମାତ୍ର ଭାଇ ହଉଛି କୁମତୀ ଗୁଆର ନାଇଁ ଏଇଭଳି ଭାବରେ ଉପମେୟର ବିଭିନ୍ନ ଅଙ୍ଗ ଉପରେ ଉପମାନର ବିଭିନ୍ନ ଅଙ୍ଗ ଆରୋପିତ ହୋଇଛି ନାଇଁ କବି ଉପରେ କବିତା ଉପରେ ବନିତା କବି ଉପରେ ପିତା ନାଇଁ ଏବଂ କହିବା ଲୋକ ଠାରେ ଉପମାତା ଆରୋପିତ ହେଇଛି ଏଇ ହେତୁ ଆମେ ଏହାକୁ କହିବା ସାଙ୍ଗ ରୂପକ ନାଇଁ ଏଇ ହେତୁ ଆମେ ଏହାକୁ କହିବା ସାଙ୍ଗ ରୂପକ। ଆଚ୍ଛା ପିଲାମାନେ ଏବେ ଦେଖିବା ରୂପକ ଅଳଙ୍କାରରେ ଆଉ ଏକ ବିଭାଗ ଯାହାକୁ ଆମେ କହୁଛେ ନିରଙ୍ଗ ରୂପକ କହିବା ଏହାକୁ ଆମେ କାହିଁକି ନିରଙ୍ଗ ରୂପକ ପିଲା କହିବା କେବଳ ଗୋଟିଏ ଉପମେୟ ଉପରେ ଗୋଟିଏ ଉପମାନ ଆରୋପିତ ହୋଇଥାଏ କେବଳ ଏତିକି କଣ ବୁଝିଲେ ଗୋଟିଏ ଉପମେୟ ଉପରେ ଗୋଟିଏ ଉପମାନ ଆରୋପିତ ହୋଇଥାଏ କୋଉଟା କଣ ଦେଖିବା ନା କଳୁଷ ପଙ୍କେ ମୁହିଁ କେଡ଼େ ମଳି କେ ମନ୍ତେ ସରି ତୋର ହେବି ନଳି କଳୁଷ ଏବଂ ପଙ୍କ ନାଇଁ ଏଥିରେ କଳୁଷ ଯାହା ପଙ୍କ ବି ତାହା ଆମେ କହିଛେ ପ୍ରଥମେ କଣ କହିଛୁ ପିଲାମାନେ ଆମେ କହିଛେ ଅଭେଦ ପରିକଳ୍ପିତ ହବ ଗୋଟିଏ ଉପମେୟ ଗୋଟିଏ ଉପମାନ ଏଠି କଳୁଷ ଯାହା ପଙ୍କ ମଧ୍ୟ ସେଇୟା ଗୋଟିଏ ଉପମେୟ ଗୋଟିଏ ଉପମାନ କଳୁଷ ଉପରେ ପଙ୍କର ଆରୋପଣ ହେଲା ଗୋଟିଏ ଉପମେୟ ଉପରେ ଗୋଟିଏ ଉପମାନ ତେଣୁ ଆମେ କହିବା ଯେଉଁଠାରେ ଗୋଟିଏ ଉପମେୟ ଉପରେ ଗୋଟିଏ ଉପମାନ ଆରୋପିତ ହୋଇଥାଏ ଏହାକୁ ଆମେ କହିବା ନିରଙ୍ଗ ରୂପକ।